ନମସ୍କାର, ମୋ ନାଁ ଅପୂର୍ବ ଅଭିନନ୍ଦନ ଅଛି। ଆଜି ମୁଁ ଗୋଟେ ଗପ କହିବି, ପ୍ରକୃତ ବନ୍ଧୁତା। ସୁନୀଲ ଏବଂ ରମେଶ ଭଲ ସାଙ୍ଗ ଅଛନ୍ତି। ସମୟ ସହିତ ରମେଶ ସରକାରୀ ଚାକିରି ପାଇ ଅଧିକ ଧନାର୍ଜନ କଲେ। ଅଧିକ ଧନ ଅର୍ଜିତ କରି ରମେଶ ଅହଙ୍କାରୀ ହେଇଗଲେ। ସୁନୀଲ ନିଜ ବନ୍ଧୁର ଉନ୍ନତିରୁ ବହୁତ ଖୁସି ଥିଲେ, କିନ୍ତୁ ଅହଙ୍କାରରୁ ଦୁଃଖୀ ମଧ୍ୟ ଥିଲେ। ଦିନେ ରମେଶ ସୁନୀଲଙ୍କୁ ନିଜ ଜନ୍ମଦିନରେ ଡାକିଲା। ସୁନୀଲ ଖୁବ୍ ଖୁସିରେ ଜନ୍ମଦିନରେ ଗଲା। ସେ ରମେଶ ପାଇଁ ଏକ ଉପହାର ମଧ୍ୟ ନେଲା। ପାର୍ଟି ପରେ ରମେଶ ସୁନୀଲର ଉପହାର ଖୋଲି ଦେଖିଲା। ଉପହାରରେ ଏକ ହାଣ୍ଡି ଭିତରେ କିଛି ପାଉଁଶ ରହିଥିଲା। ସେ ଆଶ୍ଚର୍ଯ୍ୟରେ ପଡ଼ିଗଲା। ଉପହାର ସହିତ ଏକ କାଗଜରେ ଲେଖା ଥିଲା, ପ୍ରିୟ ବନ୍ଧୁ, ଦିନେ ଆମେ ସମସ୍ତଙ୍କୁ ହାଣ୍ଡିରେ ପାଉଁଶ ପରି ହେବାକୁ ପଡ଼ିବ। ତେବେ ଅହଙ୍କାର କାହିଁକି? ତୁମର ସାଙ୍ଗ ସୁନୀଲ। ଏହାକୁ ପଢ଼ିବା ପରେ ରମେଶ ନିଜ ଭୁଲକୁ ଅନୁଭବ କଲେ। କାହାଣୀର ଉଦ୍ଦେଶ୍ୟ, ପ୍ରକୃତରେ ଅହଙ୍କାର ଏକ ରୋଗ। ସେଥିପାଇଁ ଅହଙ୍କାର କେବେ ହେଲେ କରିବା କଥା ନୁହେଁ। ଧନ୍ୟବାଦ।